ଓ ନମ ଭଗବତୀ ବାସୁଦେବାୟ ନମ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ଵାଗତ ବନ୍ଧୁଗଣ ଆଜିର ଭିଡିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ପଚିଶ ଓ ଛବିଶ ତାରିଖର ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ ତା ସହିତ ଯଦି କହିବା ଏ ଦୁଇ ଦିନରେ ଆପଣଙ୍କ ପାଇଁ ବିଶେଷ ଭାବରେ କିପରି ସ୍ଥିତି ରହିବ କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ কে' চবু জিনিছোৰে আপোনাক সাৱধানীয়তা অৱলম্বন কৰিবক পাৰিব আপোনালোকৰ লভ লাইফ কিপৰি ৰ কাৰিঅৰ কিপৰি ৰজনেছ আপাৰ কিপি ৰ স্বাস্থ্যৰ মাহতপূৰ্ণ ইনফৰ্মেচন আমি আপোনালোক ভিডিঅ'ৰে কয় আ ভিডিঅ' শেষৰে আমি আপোনালোক কিছু উপায় বিষয়ে কয় ଯାହାଦ୍ୱାରା ଆପଣ ଏ ଦୁଇ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ ଯଦି ଆପଣ ଆମର ଏ ଚ୍ୟାନେଲ୍ରେ ନ କରିଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ତ ଆସନ୍ତୁ ଜାଣିବା କିପରି ରହିବ ପଚିଶ ଆଉ ଛବିଶ ତାରିଖର ଦିନ ଆପଣଙ୍କ ପାଇଁ ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ ବିଶେଷ ଭାବରେ କି କ'ଣ ଆପଣଙ୍କ ପାଇଁ ଏ ଦୁଇ ଦିନରେ ବିଶେଷ ଭାବରେ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି କହିବା ଫ୍ରେଣ୍ଡସ୍ ଘର ପରିବାରରେ ଦୁଇ ଦିନରେ କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହେବାର ବିଶେଷ ସମ୍ଭାବନା ବନୁଛି ପରିବାରର ଉତ୍ସବର ମାହୋଲ ମଧ୍ୟ ଆପଣଙ୍କର ବନିବ ସନ୍ତାନ ପକ୍ଷକୁ ନେଇ ଏ ଦିନରେ ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିପାରେ ତଥା ଆପଣଙ୍କୁ କୌଣସି ବି ପ୍ରକାରର କୌଣସି ସହଯୋଗ ପ୍ରାପ୍ତ ହେବାର ବିଶେଷ ଭାବରେ ଭଲ ସମ୍ଭାବନା ବନୁଛି ଏମିତିରେ ଭାବି ଚିନ୍ତି ରଣନୀତି ନେଇକି କାର୍ଯ୍ୟ ଆପଣ କରନ୍ତୁ ଯାହାଦ୍ୱାରା ଘରେ ଆପଣଙ୍କର ପଦ ପ୍ରତିଷ୍ଠା ବଢ଼ିବ ଏହା ସହିତ ଆପଣଙ୍କର କୌଣସି ସ୍ୱପ୍ନ ମଧ୍ୟ ସାକାର ହେବାକୁ ଯାଉଛି ସେଥିପାଇଁ ନିଜର କାର୍ଯ୍ୟ ଉପରେ ପୁରା ରୂପରେ ଆପଣ ଧ୍ୟାନ କେନ୍ଦ୍ରିତ କରନ୍ତୁ କେଉଁଠି ପୁଞ୍ଜି ନିବେଶ କରିବା ଆପଣଙ୍କ ପାଇଁ ଫାଇଦାମାନ ସାବ୍ୟସ୍ତ ହୋଇପାରେ ବିଦ୍ୟାର୍ଥୀ ବର୍ଗଙ୍କୁ ପ୍ରତିଯୋଗିତା ସମ୍ବନ୍ଧିତ ପରୀକ୍ଷାରେ ଉଚିତ ପରିଣାମ ମଧ୍ୟ ଏ ଦିନରେ ହାସିଲ ହୋଇଯିବ ତା ସହିତ ଏ ଦିନରେ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହି ଆସାନୀରେ ସମ୍ପନ୍ନ ହେବା ଦ୍ୱାରା ମନରେ ପ୍ରସନ୍ନତା ଏବଂ ତାଜପଣ ଅନୁଭବ ହେବ ଅଚାନକ ହିଁ କୌଣସି ଆର୍ଥିକ ସମସ୍ୟା ଆସିବା ଦ୍ୱାରା ଆପଣ ନିଜେ ନିଜକୁ ଚିନ୍ତାମୁକ୍ତ ମଧ୍ୟ ବିଶେଷ ଭାବରେ ଅନୁଭବ କରିବେ ଏ ସମୟରେ ଗ୍ରହଙ୍କର ସ୍ଥିତି ଆପଣଙ୍କର ବ୍ୟକ୍ତିତ୍ୱକୁ ପ୍ରଭାବିତ ମଧ୍ୟ କରିବ ତା ସହିତ ଘର କିମ୍ବା ସମାଜରେ ଆପଣଙ୍କୁ ନିଜର ଯୋଗ୍ୟତା ଦ୍ୱାରା ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ ଧାର୍ମିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ବିଶେଷ ଭାବରେ ଆପଣଙ୍କର ବିଶେଷ ରୁଚି ମଧ୍ୟ ରହିବ ଏସବୁ କାରଣରୁ ଆପଣଙ୍କର ଭାବନା ବହୁତ ଅଧିକ ସକାରାତ୍ମକ ଏବଂ ସନ୍ତୁଳିତ ମଧ୍ୟ ବନି ରହିବ ଏହା ସହିତ ଯଦି କହିବା ଅନ୍ୟର ପରାମର୍ଶ ଅପେକ୍ଷା ନିଜର ଯୋଗ୍ୟତା ଏବଂ କ୍ଷମତା ଉପରେ ଅଧିକ ବିଶ୍ୱାସ କରନ୍ତୁ ଏ ଦିନ ଆପଣ ସମସ୍ତଙ୍କର ସ୍ୱପ୍ନ ଆଉ ମହତ୍ଵ ଆକାଂକ୍ଷାକୁ ପୂରା କରିବାର ଦିନ ଅଟେ ପୁରା ମନୋବଳ ଦ୍ୱାରା ନିଜର କାର୍ଯ୍ୟ ପ୍ରତି ଆପଣ ଏ ଦିନ ସମର୍ପିତ ରୁହନ୍ତୁ ଏହା ସହିତ ପ୍ରପର୍ଟି ସମ୍ବନ୍ଧିତ ଅଟକିଥିବା କାର୍ଯ୍ୟ ବିଶେଷ ଭାବରେ ଆପଣଙ୍କର ପୂରଣ ହେବ ସେଥିପାଇଁ ନିଜର ଧ୍ୟାନ ଏସବୁରେ କେନ୍ଦ୍ରିତ କରନ୍ତୁ ପଇସା ସମ୍ବନ୍ଧିତ ନିବେଶ ପାଇଁ ମଧ୍ୟ ଏ ଦିନ ଆପଣଙ୍କର ବହୁତ ହି ଉତ୍ତମ ଘରେ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଅନାବଶ୍ୟକ କୌଣସି ବି ପ୍ରକାରର ବିବାଦ ଆପଣଙ୍କର ଉତ୍ପନ୍ନ ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି କୌଣସି ଅନ୍ୟ ବ୍ୟକ୍ତିଙ୍କ ଦ୍ଵାରା ଘରେ ଆପଣଙ୍କର ଚିନ୍ତାର ମାହୋଲ ମଧ୍ୟ ଦେଖିବାକୁ ମିଳିବ ଧନ ଅଚଳ ସମ୍ପତ୍ତିକୁ ନେଇକି ବିବାଦ ଉତ୍ପନ୍ନ ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି ତା ସହିତ ଉତ୍ଥାନ ପତନ ଉତ୍ପନ୍ନ ହେବାର ବିଶେଷ ଭାବରେ ସମ୍ଭାବନା ରହିଛି ତ ସେସବୁ ଆପଣ ବିଶେଷ ଭାବରେ ଦୂରେଇକି ରହିବା ପାଇଁ ଚେଷ୍ଟା କରିବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ କେବେ କେବେ ଯଦି କହିବା ଅଳସ୍ୱାମୀ କାରଣରୁ আপোন কাৰ্যৰোবট মা আপাৰে তুমি য়ান ৰখু কি টিকে ভুল বুজামনা আপোনাৰ আপোনালোকৰ লক্ষ্য ঠাৰ ভাই পাৰে কোনো প্ৰকাৰৰ দিবিধা স্থিতিৰে কোনো অনুভৱী ব্যক্তি পৰামৰ্শ আপোনাৰ ফাইদা মান ৰত আপোনাক গোটেই কথাৰ বিচেচ ৰূপে ঢান ৰখিব ৰতেথৰ কোঠৰ বাণী দ্বাৰা আপোনাৰ কিছু লোকে ভুল বুজামনা উৎপন্ন হৈ পাৰে সেইপাই নিজৰ কথা বাৰ্তাৰে ଲଚିଲାପଣ ଆପଣ ରଖନ୍ତୁ କାମର ଅଧିକତାର ପ୍ରଭାବ ଆପଣଙ୍କ ଶରୀର ଉପରେ ବିଶେଷ ଭାବରେ ପଡ଼ିବ ସେଥିପାଇଁ ଆପଣ ଲଗାତାର ଆରାମ କରନ୍ତୁ ଏହା ସହିତ ଯଦି କହିବା ଇଗୋ ଏବଂ ଅତି ଆତ୍ମବିଶ୍ୱାସର ଭାବନା ଆପଣଙ୍କର ମୁଖ୍ୟ କମଜୋରି ରହିବ ଏଥିରେ ଆପଣଙ୍କୁ କାବୁ ବନେଇ ରଖିବାର ଆବଶ୍ୟକତା ରହିଛି କାରଣ ଏ କାରଣରୁ କିଛି ଲୋକଙ୍କ ସହ ସମ୍ବନ୍ଧ ଆପଣଙ୍କର ଖରାପ ମଧ୍ୟ ହୋଇପାରେ ମିତ୍ରଙ୍କ ସହିତ নিজৰ ব্যৰ্থ টাইম কোনো স্পেণ্ড কৰো নাই কোনো বাহাৰ ব্যক্তি হস্তক্ষেপ কাৰণ কিছু চিন্তা মধ্য উৎপন্ন হৈ পাৰে আৰু ঘৰৰ বড় বৃদ্ধ অপমান হবাৰ বিচেচ ভাৱেৰে আশংকা ৰত খৰচৰ মধ্যৰে অধিকতা হোৱা কাৰণৰ বজেটি আপোনালোকৰ বিগিডি পাৰে তুমু আপোনাৰ সাৱধান ৰোহন আচন্তু জানিব এইদিন আপোনালোকৰ লভ লাইফ কিপি ৰ পতি পত্নীকৰ আপচিক মধুৰ সম্বন্ধ ৰ তাচিত ব্যস্ততা মা আপোন আপোনাৰ টাইম কু স্পেণ্ড কৰণ কোনো আধিক খুচি ভৰা কৰাৰ সৈতে মনোৰঞ্জন চপিংৰে আপোনাৰ আপোনাৰ টাইম কু স্পেণ্ড কৰাৰ ঘৰে খুচি মাহল আধিক ৰ সৈতে অবিবাহিত প্ৰস্তাৱ আছিল পাৰে যা দ্বাৰা আপোনাৰ মন বহুত প্ৰসন্ন ৰ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ ପୂର୍ବ କିଛି ଦିନରୁ ଯେଉଁ ବିଜନେସ୍ ପାର୍ଟିରେ ଆପଣଙ୍କର ଭଲ କଥାବାର୍ତ୍ତା ଚାଲି ଆସୁଥିଲା ଯଦି କହିବା ଏବେ ସେସବୁର ବହୁତ ଭଲ ପରିଣାମ ଆପଣଙ୍କୁ ସାମ୍ନାକୁ ଆସିବ ମହତ୍ଵପୂର୍ଣ୍ଣ ଉପଲବ୍ଧି ଏ ଦିନରେ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ ଚାକିରି କରୁଥିବା ବ୍ୟକ୍ତିଙ୍କର କୌଣସି ଟାର୍ଗେଟ ପୂରା ହେବା ଦ୍ଵାରା ଆପଣଙ୍କର ଦିନ ଖୁସି ରହିବ ବ୍ୟବସାୟିକ ସ୍ଥଳରେ ଆପଣଙ୍କର ଯଦି କହିବା স্থিতি বঢ়িব কৰ্মচাৰীকৰ নিজৰ কাৰ্যপ্ৰতি পূৰা ৰূপৰে সমৰ্পণ ভাৱ দেখিব যা দ্বাৰা কাম সময়ৰ আপোনালোকৰ পূৰাই নজৰ আচিব যদি বিশেষভাৱে কয় প্ৰপৰ্টি ব্যৱসায়ৰে জড়িত ব্যক্তিবিশেষৰ কোনো বড় ডিল হোৱাৰ সম্ভাৱনা ৰজি এতিয়া পব্লিক ডিলিংৰে বিশেষ ভাৱে আপোনাক লাভ মিলিবি কৰ্তিশেষক অফিচিয়াল যাত্ৰা কৰিব পাৰি পাৰে ମିଡ଼ିଆ ତଥା ମାର୍କେଟିଂ ସମ୍ବନ୍ଧିତ ବ୍ୟବସାୟ ଜଡ଼ିତ ବ୍ୟକ୍ତିବିଶେଷମାନେ ଏ ଦିନରେ କୌଣସି ମହତ୍ଵପୂର୍ଣ୍ଣ ଉପଲବ୍ଧି ମଧ୍ୟ ହାସିଲ କରିବେ ସେଥିପାଇଁ ନିଜର ସମ୍ପର୍କ ସୂତ୍ରଙ୍କ ସହ ଅଧିକରୁ ଅଧିକ ଟାଇମ୍କୁ ବ୍ୟତୀତ କରନ୍ତୁ ଏହା ସହିତ ଏ ଦିନରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଅନୁରୂପ ଉଚିତ ପରିଣାମ ମଧ୍ୟ ହାସିଲ ହେବ ଯାହାଦ୍ୱାରା ଆପଣଙ୍କର ମନ ମଧ୍ୟ ବହୁତ ଅଧିକ ପ୍ରସନ୍ନ ରହିବ ଆସନ୍ତୁ ଜାଣିବା ଏ ଦୁଇ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ଏ ଦିନରେ ଆପଣଙ୍କୁ କୌଣସି ସମୟରେ ଥକାପଣ ଏବଂ କମଜୋରି ମଧ୍ୟ ଅନୁଭବ ହୋଇପାରେ ଏଥିପାଇଁ ଆପଣ ନିଜର ଖାଦ୍ୟ ପେୟ ଉପରେ ବିଶେଷ ରୂପରେ ଧ୍ୟାନ ରଖନ୍ତୁ ତା ସହିତ ଆପଣ ଆୟୁର୍ବେଦିକ ଜିନିଷର ଅଧିକ ସେବନ କରନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଏ ଦିନରେ ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ଭଗବାନ ଶ୍ରୀରାମଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ସେଠି ଡାହାଣ ହାତର ଆଙ୍ଗୁଠିରେ ଭଗବାନ ହନୁମାନଙ୍କର ମୁଣ୍ଡରେ ସିନ୍ଦୁର ଲଗାନ୍ତୁ ଆଉ ସୀତାମାତାଙ୍କ ଚରଣରେ ଲଗାନ୍ତୁ ଏବଂ ନିଜର ମନୋକାମନାକୁ ମାଗନ୍ତୁ ଏପରି କରିବା ଦ୍ୱାରା ଭଗବାନ ବଜରଙ୍ଗବାଲି ବହୁତ ଶୀଘ୍ର ପ୍ରସନ୍ନ ହେବେ ଆଉ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ ଏବଂ ଆପଣଙ୍କର ସବୁ ମନୋକାମନାକୁ ମଧ୍ୟ ପୂରଣ କରିବେ ଏ ପ୍ରକାରର ଉପାୟକୁ ଆପଣ ଅବଶ୍ୟ କରନ୍ତୁ ଆପଣଙ୍କୁ ଅବଶ୍ୟ ହିଁ ଲାଭର ପ୍ରାପ୍ତି ହେବ ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ ସଚ୍ଚା ଦେଲେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦ ବି ଆପଣ ଭୁଲନ୍ତୁ ନାହିଁ ଧନ୍ୟବାଦ